ଅଲିଉଡର ସୁପରଷ୍ଟାର ତଥା ପୂର୍ବତନ ଲୋକସଭା ଏମ୍ପି ଅନୁଭବ ମହାନ୍ତି ପୁଣି ଥରେ ହାତକୁ ଦୁଇ ହାତ ହେବାକୁ ଯାଉଛନ୍ତି। ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି ଅନୁଭବ। ରାତି ପାହିଲେ ନିର୍ବନ୍ଧ ଆଉ 11 ତାରିଖରେ ବାହାଘର। ଏହାକୁ ନେଇ ପ୍ରାୟ ସବୁଠି ଚର୍ଚ୍ଚା ହେଉଛି। ଆଉ ଏକଥା ଶୁଣି ବର୍ଷା ମଧ୍ୟ ଖୁବ୍ କାନ୍ଦୁଛନ୍ତି। ଏପରିକି ନିଜ ଲୁହକୁ ନିଜେ ପିଇ ବାହାରେ ଉପର ଠାଉରିଆ ହସୁଛନ୍ତି। ଆଉ ମନେ ମନେ ଖୁବ୍ ଖୋଜୁଛନ୍ତି ଅନୁଭବଙ୍କୁ, ଆଉ କହୁଛନ୍ତି, ଆଉ ଥରେ ଫେରି ଆସନ୍ତେନି ଅନୁଭବ ମୋ ପାଖକୁ। ଖାଲି ସେତିକି ନୁହେଁ, ଏଇ ଖବର ଶୁଣି ଗୁମୁରି ଗୁମୁରି କାନ୍ଦୁଛନ୍ତି ବର୍ଷା ଆଉ ମନେ ପକାଉଛନ୍ତି ତାଙ୍କ ନିର୍ବନ୍ଧ କଥା। କେମିତି ଥିଲା ଅନୁଭବ ସହ ବର୍ଷାଙ୍କ ନିର୍ବନ୍ଧ, କେତେ ଖୁସି ଥିଲେ, ରାଜା ରାଣୀ ଭଳି ଦେଖାଯାଉଥିଲେ ଅନୁଭବ ଓ ବର୍ଷା। ଦୁହେଁ ଦୁହିଁଙ୍କୁ ମୁଦି ପିନ୍ଧିବା ସହ ପରସ୍ପରକୁ ମିଠା ଖୁଆଉଥିଲେ। ଆଉ ଆଜି ଅନୁଭବଙ୍କ ପାଖେ ଜାଗୃତିଙ୍କୁ ସତସତିକା ଦେଖି ସହି ପାରୁନାହାନ୍ତି ବର୍ଷା। କାନ୍ଦି କାନ୍ଦି କହୁଛନ୍ତି, ତୁ ବି ଦିନେ ଏମିତି କାନ୍ଦିବୁ। ମିଛ କହି ମୋ ସ୍ୱାମୀକୁ ମୋଠୁ ଅଲଗା କରିଦେଲୁ, ଦିନେ ତୁ ବି ଏମିତି କଷ୍ଟ ପାଇବୁ। ସେପଟେ ନିର୍ବନ୍ଧକୁ ନେଇ କୁଆଡ଼େ ସବୁ ପ୍ରସ୍ତୁତି ସରିଲାଣି। ମଣ୍ଡପଠୁ ନେଇ ଖାଇବା ସବୁ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ। ରାତି ପାହିଲେ ଦୁହେଁ ଦୁହିଁଙ୍କୁ ପିନ୍ଧାଇବେ ମୁଦି। କିନ୍ତୁ ଏଇ କଥାକୁ ଗ୍ରହଣ କରିପାରୁନାହାନ୍ତି ବର୍ଷା। ସେଥିପାଇଁ ଆଜିଠୁ ଅନୁଭବଙ୍କ ଘର ପାଖରେ ଛିଡ଼ା ହୋଇଛନ୍ତି ବର୍ଷା ଆଉ ଅନୁଭବଙ୍କୁ ବୁଝାଉଛନ୍ତି ଆଉ କହୁଛନ୍ତି, ତମେ ଫେରି ଆସ ମୋ ପାଖକୁ, ଆମେ ପୁଣି ଥରେ ଏକାଠି ରହିବା। ଜାଗୃତି ମିଛ କହି ଆମ ସଂସାରକୁ ଭାଙ୍ଗିଛି, ତାହା ସହ ନିର୍ବନ୍ଧ କରନି। ତେବେ ସତରେ କ'ଣ ଅନୁଭବ ଜାଗୃତିଙ୍କର କାଲି ହେଉଛି ନିର୍ବନ୍ଧ? ଆଉ ଯଦି ସତରେ ଏମିତି ହୁଏ, କ'ଣ ଅନୁଭବ ଠିକ୍ କରୁଛନ୍ତି କି? ତାହା ଆପଣ ଆମକୁ କମେଣ୍ଟ କରି ଜଣାନ୍ତୁ।